ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରତୀକ୍ଷା, ସ୍ୱାଗତ କରୁଛି ଆଜି ଏକ ଆଉ ଗୋଟେ ଭିଡ଼ିଓରେ। ଆଜି ବହୁତ ଗରମ ହେଉଛି ନା? ସେ ଗରମ ହଉ ତ ଯାହା ହଉ, ଗୋଟେ ଦିନ ଛୁଟି ମିଳିଛି ମାନେ କାମ କୁଆଡ଼ୁ ଆସେ କିଛି ଜଣା ନାହିଁ। ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ଆମ ଗଡ଼ିଆରେ ଆଜି ମାଛ ଧରା ହେଇଥିଲା ଆଉ ମାଉସୀ ସେ ମାଛକୁ ଧରିକି କାଟୁଥିଲେ। ତ ମୁଁ ସେଥିରୁ ଅଳ୍ପ କିଛି ମାଛ ନେଇ ଆସିଥିଲି, ଧୋଇ ଦେଇଥିଲି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତେ ଆସିକି ବ୍ୟସ୍ତ ହୋଇ ପଡ଼ିବେ ଖାଇବା ପାଇଁ। ତ ତାକୁ ଧୋଇ ଧୁଆଇକି ମୋ ବୋଉକୁ ଦେଲେ ତ ସିଏ ସାଙ୍ଗେ ସାଙ୍ଗେ ତାକୁ ରୋଷେଇ କରିବ। ତ ସେଥିପାଇଁ ମୁଁ ନେଇକି ସାଙ୍ଗେ ସାଙ୍ଗେ ଧୋଇ ଦେଇକି ଦେଇ ଦେଇଥିଲି। ସିଏ ଯେଉଁ ଧୋଇକି ଭାଜିବା ଟାଇମ୍ରେ ଆମ ବିଲେଇ ମାନେ ଯେଉଁ ହେଉଛନ୍ତି ସେ ଚୁଲି ଚାରିକଡ଼େ, ତାକୁ ଟୋଟାଲି ରୋଷେଇ କରିବା ପାଇଁ ଦେଉନାହାନ୍ତି। ଏତେ ଯେ ହଇରାଣ କଲେ, ମୋ ବୋଉ ଆଗେ ଦିଟା ଭାଜିକି କହିଲା, ତାଙ୍କୁ ନେଇକି ଆଗେ ଖାଇବା ପାଇଁ ଦେଇଦେ, ନହେଲେ ସେ ଏମିତି ହେବେ, ଟୋଟାଲି ରାନ୍ଧିବା ପାଇଁ ଦେବେନି ଆଉ ଖାଇସାରିବା ପର୍ଯ୍ୟନ୍ତ ସେମାନେ ୱେଟ୍ କରିପାରିବେନି। ତ ସେଥିପାଇଁ ମୁଁ ତାଙ୍କୁ ବାହାରକୁ ନେଇକି ପଳେଇ ଆସିଥିଲି ଆଉ ତାଙ୍କ ପାଇଁ କଦଳୀ ପତ୍ର ଚିରିଥିଲି। ଆପଣମାନେ ଦେଖିପାରୁଥିବେ, ମୋତେ ଚାଲିବା ପାଇଁ ବି ଦେଉନାହାନ୍ତି ଆଉ ମୋତେ ଗୋଳେଇବା ପାଇଁ ବି ଶାନ୍ତିରେ ଦେଉନାହାନ୍ତି। ବାପା ସେପଟେ କହୁଥାନ୍ତି କି ଯଦି ହାତରୁ ଚିଲା ମାନେ ନେଇଯିବେ ଝାମ୍ପିକି, ତ ଥାଳି ସହ ସବୁ ପଡ଼ିବ ଆଉ ସବୁ ଗୁଡ଼ାକ ନଷ୍ଟ ହେଇଯିବ। ୱାନ୍ସ ସେଗୁଡ଼ା ତଳେ ପଡ଼ିବ ମାନେ ବାଲି ହେଇଯିବ ଆଉ ସେମାନେ ଖାଇପାରିବେନି। ସେଥିପାଇଁ କଦଳୀ ପତ୍ର ତାଙ୍କୁ ଦିଆଯାଏ, କାହିଁକିନା ତଳେ ଦେଲେ ବାଲି ଆଉ ଏମିତି ଯଦି ଗୋଟେ ପ୍ଲେଟ୍ରେ ଦିଆଯିବ, ଖାଲି ଝଗଡ଼ା ଲାଗିବେ। ତ ସେଥିପାଇଁ କଦଳୀ ପତ୍ରରେ ଅଲଗା ଅଲଗା କରିକି ଦେଲେ ଝଗଡ଼ା ଲାଗିବେନି ଆଉ ତାଙ୍କ ପେଟ ବି ଆରାମସେ ପୁରିଯିବ, କାହିଁକି ତା ଭିତରୁ ଗୋଟେ ଛୋଟଟେ ବି ଅଛି। ଏମାନେ ବଡ଼ ଗୁଡ଼ା ସବୁ ଖାଇଦେବେ, ସେ ଛୋଟଟାର ପେଟ ପୁରେନି। ତ ମୋତେ ଜଲ୍ଦି ଜଲ୍ଦି କାମ ସାରିକି ଗାଧେଇବାର ଥିଲା। ତ ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବଡ଼ବୋଉର ଆଜି ତାର ହେୟାର କଟିଂ ଥିଲା, କାହିଁକିନା ତା ଚୁଟି ଗୁଡ଼ାକ ବହୁତ ସାରା ବଢ଼ିଗଲାଣି। ତ ତାକୁ ଟିକେ ସଫା ନ କଲେ, ତାକୁ ବି ବହୁତ ଗରମ ହେଉଛି, ତା ଦେହ ଜମା ବି ଭଲ ନାହିଁ। ତ ସେଥିପାଇଁ ମୁଁ ତା ଚୁଟି କାଟିଥିଲି। ଆପଣମାନେ ଦେଖିପାରୁଥିବେ, ତା ଚୁଟି କଟା ସରିଲା ପରେ ତା ରିଭ୍ୟୁ ଆପଣମାନେ ଖାଲି ଟିକେ ଶୁଣନ୍ତୁ। ଅନା ଟିକେ, ତାପରେ ତୁ ନିଜେ ଦେଖିବୁ। ହାଲକା ଲାଗୁଛି ନା ଟିକେ? ଦେଖାନା ମତେ। କାଇଁ, ଟିକେ ତ ଟିକେ କଟା ହେଇଛି। ତୁ ତ ଫେର କହୁଥିଲୁ ମଝିରେ କାଟ। ଟିକେ ଟିକେ ହେଇଛି। ତୋତେ ହାଲୁକା ଲାଗୁନି ନା? ଝୁଲେ ଧରିକି ବୁଲୁଥିଲୁ, ଭଲ ଲାଗୁଥିଲା। ହେଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।